କୋରାପୁଟରେ ଫେଲ୍ ମାରିଛି ମନରେଗା ଯୋଜନା। ବିନା ଫାଇଲ ଓ ଫଳକରେ ଚାଲିଛି କାମ। ଲୋକେ ନୁହନ୍ତି, କାମରେ ଲାଗିଛି ମେସିନ। ବୋରିଗୁମା ରଣସପୁର ପଞ୍ଚାୟତ ମେରଦାମାଲ ଗାଁରେ ଏମିତି ଚାଲିଛି ମନରେଗାର କାମ। ଏଠି ଲୋକଙ୍କ ବଦଳରେ କାମ କରୁଛି ଟ୍ରାକ୍ଟର। ପୋଖରୀ ଖୋଳା କାମ ପାଇଁ ଲୋକଙ୍କୁ ଦିଆଯାଇଛି ଜବ୍ କାର୍ଡ, ହେଲେ ଲୋକଙ୍କୁ କାମ ମିଳୁନି। ଆଉ ଫଳକରେ କାମ କରୁଛି ମେସିନ। କାମ ସରିଲା ପରେ ଫାଇଲ ଖୋଲି ମାଲେମାଲ ହେଉଛନ୍ତି ଠିକାଦାର ଓ ବିଭାଗୀୟ ଅଧିକାରୀ। ସେତି ଏନର୍ଜିସ୍ କାମ ଚାଲିଛି ଆଜ୍ଞା। ସେତି ମୋତେ ୱାର୍ଡ଼ ମେମ୍ବର ହୋଇଛି, ମୋତେ ଦିନ ଜଣାଇତେ କାମ ଚାଲିଛି। ସେତି ମେସିନ୍ ଚାଲିଛି, ସେ ଗାଁର ଲେବର ସେଠି ବାହାରେ ଯାଇଛନ୍ତି କାମ। ସେ ଗାଁର ଆମର ଗାଁର କାମ ସେ ଲେବର ଆମେ କାମ କରିଲେ ଆମକୁ ଠିକ ଥାନ୍ତା ସାର୍। ସେଇଟା ତ ସରକାର ଏନର୍ଜିସ୍ କାମ କରିଛନ୍ତି, ସେ ଆମକୁ ପଚାରି ନାହିଁ ଉଚ୍ଚାର ନାହିଁ। ସେଟା ତ ଆମର ଆମର ଗାଁ ବାଲା କରିବା କାମ, ସରକାର କେମିତି କରିଛନ୍ତି କଥା ନୁହେଁ ଯେ ଆମର ତ ଲୁକ୍ କରିବାଟା। ସେଇଟା ଆମର କାର୍ଡ ମନେ ଅଛି, କାର୍ଡ ରଖିଲାର କି ନ ରଖିଲାର ମୂଲ୍ୟ କହୁଛି। ସରକାରୀ ଯୋଜନାରେ କାମ ହେଉଥିବା ବେଳେ ଠିକ୍ ଭାବେ ଏହାର ତଦାରଖ କରୁନାହାନ୍ତି ବିଭାଗୀୟ ଅଧିକାରୀ। ମନମାନି ଚଳାଇଛନ୍ତି ଠିକାଦାର, ଆଉ ଠିକାଦାର ହେଉଛନ୍ତି ଖୋଦ୍ ନବନିର୍ବାଚିତ ସରପଞ୍ଚ ବାବୁ। ଗାଁରେ ଗ୍ରାମ ସେବା ନ କରି ସେହି ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ନ ଜଣାଇ କିଭଳି କାମ ଆରମ୍ଭ କରାଗଲା ତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଗାଁରେ ଶୁଣିବାକୁ ପାଇଲି ଯେ ଗୋଟେ ବନ୍ଧ କାମ ଚାଲିଛି, ଯେହେତୁ ନିହାତି ଦରକାର ନଥିଲା। ସେ ସାଇଟ୍ରେ ବହୁତ ବଡ଼ ବନ୍ଧ ଅଛି, ଆଉ ସେ ବନ୍ଧରେ ଟୋଟାଲ ପାଣି ରହୁନାହିଁ, କାର୍ ସ୍ୱାର୍ଥରେ ସେ ବନ୍ଧ ଖୋଳା ହେଉଛି। ଆଉ ଆମେ ଜାଣିନୁ, ଆଉ ଯେହେତୁ ମୋର ସାଇଟ୍ରେ ଅଛନ୍ତି ୱାର୍ଡ଼ ମେମ୍ବର ବି ଜାଣିନାହାନ୍ତି, ମନମୁଖୀ କାମ ଚଲେଇଛନ୍ତି ନା ମେସିନ୍ ଲାଗିଛି। ଯେହେତୁ ଏନ୍ଆର୍ଜିଏସ୍ରେ ଆଉ ଗଭର୍ଣ୍ଣମେଣ୍ଟ ତ କହିଛି ସମସ୍ତ ମଜୁରୀ କାମ କରି ସେ ଏନ୍ଆର୍ଜିଏସ୍ ପଇସା ପାଇବେ, ତ ଆମେ ଦେଖୁଛନ୍ତି ଯେ କୌଣସି ଯେଉଁ ଗୋଟିଏ ବି ଲେବର ଲାଗିନାହାନ୍ତି, ଆଉ ସେଠି ମେସିନ୍ ନେଇକି କାମ ଚାଲିଛି। କିନ୍ତୁ ଆମେ ସେ ଯେଉଁ କାମ ଚାଲିଛି, ତ ଆମକୁ ଯେଉଁ ଭଦ୍ର ବ୍ୟକ୍ତି ହିସାବରେ ଆମେ ବି ଅଛୁ, 10 ବର୍ଷ ସରପଞ୍ଚ ଥିଲୁ, ହେଲେ କୌଣସି ପଲିସଭା ମାଧ୍ୟମରେ କି କୌଣସି କାର୍ଯ୍ୟକ୍ରମ ହିସାବରେ କି ୱାର୍ଡ଼ ମେମ୍ବର ଜରିଆରେ ସେ ଭଦ୍ର ବ୍ୟକ୍ତି ହିସାବରେ ଡାକିଥାନ୍ତେ, ତାପରେ ଯେଉଁ ପଲିସଭା ଗ୍ରାଉଣ୍ଡର କରିଥାନ୍ତେ, ତାପରେ ସେଠି ଏନ୍ଆର୍ଜିଏସ୍ କାମ କରିଥାନ୍ତେ। ଘଟଣାର ତଦନ୍ତ କରି ଶ୍ରମିକଙ୍କୁ କାମ ଦେବାକୁ ଦାବି ହୋଇଛି। ଜୟପୁରରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।